ହ୍ୟାଲୋ ସାଙ୍ଗମାନେ, ମୁଁ ଗାଧୋଇ ସାରିଥିଲି। ବର୍ତ୍ତମାନ ଆଉ ଭିଡ଼ିଓ ସୁଟ୍ କରିବାର କାମ ଚାଲିଥିଲା। ତ ଆଜି ହେଉଛି ପୂର୍ଣ୍ଣମୀ ଫ୍ରେଣ୍ଡସ୍, ସେଥିପାଇଁ ଗାଧୋଇକି ମୋ ମନ୍ଦିର ଯିବା ପାଇଁ ଭାବିଥିଲି। ତ ହଜବେଣ୍ଡ କହିଲେ ମୁଁ ମୋର ମେଡ଼ିସିନ୍ ନେଇଯିବା ପାଇଁ ଯିବି, ତ ସେଥିପାଇଁ ମୋର ଯାଇ ହେଲାନି। ଆପଣମାନେ ମଧ୍ୟ ସେତିକି ଭିତରେ ମୋତେ କ୍ଷମା କରିବେ। ଆଉ ବହୁତ ଦୂର ଫ୍ରେଣ୍ଡସ୍ ତାଙ୍କ ମେଡ଼ିସିନ୍ ପାଇଁ ଗଲେ, ତ ମୋର ଯାଇ ହେଲାନି। ତ ଏଇଟା ମୁଁ ଭିଡ଼ିଓ ସୁଟ୍ କଲାବେଳେ ଆୱାଜ ଦେଇଥିଲି, ତ କ୍ଲିଅର୍ ଆସିଲାନି। ତ ମୁଁ ଆଉ ଥରେ ରେକର୍ଡ଼ିଂ କରିଦେଇଛି ଫ୍ରେଣ୍ଡସ୍, ଇଗ୍ନୋର କରିବେ ମୋତେ, ଠିକ୍ है। और ଆଉ ମୁଁ ଗାଧୋଇ ମଧ୍ୟ ସାରିଲିଣି। ଆଉ ରାଜସ୍ଥାନର ଆଜି ତ ବର୍ଷା ପାଗ ଅଲଗା ପ୍ରକାର ହେଇଛି ଫ୍ରେଣ୍ଡସ୍, ବର୍ଷା ହେବ ନା କ'ଣ, ଆଉ ଏମିତି କିଛି ଚାଲିଛି ଫ୍ରେଣ୍ଡସ୍। ଆଉ ମୁଁ ଗାଧୋଇକି ମୋ କାମରେ ମୁଁ ଲାଗିଥିଲି। ତ ଥଣ୍ଡା ହେଇଛି ଫ୍ରେଣ୍ଡସ୍, ଭଲ ଲାଗୁନି। ଆଉ ନାକ କାନ ଇଏ ସବୁ ବଥା ହେଉଛି ଫ୍ରେଣ୍ଡସ୍, ଭଲ ଲାଗୁନି। ତ ଏମିତି କିଛି ଟିକେ ଭିଡ଼ିଓ ସୁଟ୍ କରିଥିଲି। ଆଉ ଏଇ ବାହାରକୁ ଦେଖନ୍ତୁ, ବର୍ଷା ହେବାର ସମ୍ଭାବନା ଅଛି। ତ ମେଘୁଆ ପାଗ ହେଇକି ଫ୍ରେଣ୍ଡସ୍ ପୁରା ବାଦଲ ହେଇଥିଲା। ତ ମୁଁ ବାହାରକୁ ଟିକେ ସୁଟ୍ କରିନି ଏବଂ ଲୁଗା ମୋ ଲୁଗା ଯାକ ବି ସୁଟ୍ ହେଇଥିଲି। ପବନ ମଧ୍ୟ ହେଇଥିଲା ଫ୍ରେଣ୍ଡସ୍, ଗଛ ଆଉ ପବନ ହେଉଥିଲା, ତ ଗଛ ସବୁ ପବନରେ ହଲୁଥିଲେ। ତ ଟିକେ ମୁଁ ବାହାରକୁ ବି ଦେଖେଇ ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ମଧ୍ୟ ଏମିତି କିଛି ବର୍ଷା ହେଲେ ବାଦଲଟି ଧରିଥାଏ, ମୌସମ ଭଲ ନଥାଏ। ତ ଏମିତି କିଛି ଫ୍ରେଣ୍ଡସ୍। ଆଉ ଆଜି ତ ପୂର୍ଣ୍ଣମୀ ଫ୍ରେଣ୍ଡସ୍, କିଛି ରୋଷେଇ ନାହିଁ। ଆଉ ମୋ ରୋଷେଇ ଘରକୁ ଆସିଯାଇଛି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଟିକେ ମୁଁ ଭାତ କରିଥିଲି, ବାସ୍ ସାଧା ପାଇଁ ଖାଇବା ପାଇଁ ଭଲ ଲାଗୁନି ଫ୍ରେଣ୍ଡସ୍, ପାଟି ଭଲ ଲାଗୁନି, ଥଣ୍ଡା ପ୍ରବଳ ହେଇଛି ମୋତେ। ତ ସେଥିପାଇଁ ମୁଁ ଟିକେ ଭାତ କରିଥିଲି। ଆଉ ସକାଳୁ ମୋ ପୁଅ ସ୍କୁଲ ଗଲା, ତ ତା ପାଇଁ ଫୁଲକୋବି ଆଳୁ ତରକାରୀଟେ କରିଥିଲି। ଆଉ ଏଥିରେ ରୁଟି ମଧ୍ୟ ଅଛି ଫ୍ରେଣ୍ଡସ୍, ରୁଟି କରିଥିଲି ସକାଳୁ। ତ ବାସ୍ ଏତିକି ରୋଷେଇ ଫ୍ରେଣ୍ଡସ୍, ଆଜି କିଛି କରିନି ମୁଁ। ଖାଇବା ପାଇଁ ଭଲ ଲାଗୁନି, ବାହାର ଏମିତି କିଛି ବର୍ଷା ଆସୁଥିଲା ଟିକେ ଟିକେ, ତ ମୁଁ ଭିଡ଼ିଓ ସୁଟ୍ କରିଥିଲି। ଆପଣମାନେ ମଧ୍ୟ ଦେଖନ୍ତୁ ରାଜସ୍ଥାନର ବର୍ଷା, ଏମିତି କିଛି ଚାଲିଥାଏ ଫ୍ରେଣ୍ଡସ୍। ଆଉ ମୁଁ ରୋଷେଇ ଘରେ ଥିଲି ତ ଫ୍ରେଣ୍ଡସ୍, ବର୍ଷା ହେଉଥିଲା, ତ ସେଥିପାଇଁ ଟିକେ ସୁଟ୍ କରିଦେଇଛି। ମୋ ବ୍ୟାକ୍ଗ୍ରାଉଣ୍ଡ ଦେଖନ୍ତୁ ପଛପଟେ, ତ ଏମିତି କିଛି ଫ୍ରେଣ୍ଡସ୍ ସୁଟ୍ କରେ ମୁଁ। ଆଉ ଭିଡ଼ିଓ ସୁଟ୍ କରି ଅଧିକ ପାରେନି ଫ୍ରେଣ୍ଡସ୍, କ'ଣ ପାଇଁକି ମୋ ପୁଅମାନେ ହଇରାଣ କରନ୍ତି। ସେତିକି ଭିତରେ ଯାହା ପାରେ ଫ୍ରେଣ୍ଡସ୍ ସେତିକି ସୁଟ୍ କରିଦିଏ ମୁଁ। ଆଉ ଚାଲନ୍ତୁ ମୁଁ ଏବେ ବାହାରକୁ ଆସେ। ତ ବର୍ଷା ହେଉଛି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ। ଏମିତି କିଛି ଲୁଗାଯାକ ସବୁ ଉଡ଼ି ଯାଉଥିବା ଫ୍ରେଣ୍ଡସ୍, ଲୁଗାପଟା ମୁଁ ଶୁଖେଇଛି ଛାତ ଉପରେ। ଏଇ ପବନ ହେଉଥିଲା, ଦେଖନ୍ତୁ କପଡ଼ା ଉଡ଼ୁଛି, ଦେଖିପାରୁଥିବେ ଆପଣମାନେ। ତ ଏମିତି କିଛି ଫ୍ରେଣ୍ଡସ୍ ବର୍ଷା ହେଲେ ରାଜସ୍ଥାନରେ ପବନ ହୁଏ। ଆଉ ଏଇଟା ତ ମତଲବ ଏସେ ନୂଆ କଥା ନାହିଁ। ତ ବର୍ଷା ହେଲେ ପବନ ବି ହୁଏ, ପବନ ହେଲେ ବର୍ଷା ମଧ୍ୟ ହୋଇଥାଏ। ତ ଏମିତି କିଛି ଭିଉ ଥିଲା ଫ୍ରେଣ୍ଡସ୍, ମୁଁ ସୁଟ୍ କରିଥିଲି ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଆଉ ମୁଁ ମୋ ରୁମ୍କୁ ପଳେଇ ଆସିଲି ଫ୍ରେଣ୍ଡସ୍। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ଚିହ୍ନ ଶୋଇଥିଲା, ଚିହ୍ନକୁ ମୁଁ ଶୋଇଲି, ଗାଧୋଇଲି ଫ୍ରେଣ୍ଡସ୍, ସେ ଶୋଇଲା। ତ ବର୍ଷା ପାଗରେ ଟିକେ ମୋ ସହିତ ଲାଗିଲା, ତ ଭଲ ଲାଗିଲା, ଦେଖିଲା ସେ ଶୋଇଲା। ଆଉ ମୁଁ ମୋ ପୁଅ ଶୋଇଛି ଫ୍ରେଣ୍ଡସ୍। ଆପଣମାନେ ତ ଦେଖିଥିବେ ବର୍ତ୍ତମାନ ମୁଁ ଏମିତି କିଛି ଆଜି ପୂର୍ଣ୍ଣମୀର ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲି ଫ୍ରେଣ୍ଡସ୍। ଆପଣମାନେ ପୂର୍ଣ୍ଣମୀ ପାଳନ କରନ୍ତି ନା ନାହିଁ ମାସକରେ କହିବେ। ତ ଆମ ଏଠି ରାଜସ୍ଥାନର ଲୋକମାନେ ତ ଫ୍ରେଣ୍ଡସ୍ ଆଜି ଦର୍ଶନ କରିବା ପାଇଁ ମନ୍ଦିର ଗଲେ, ମୋର ତ ଯାଇ ହେଲାନି, ମନ ଦୁଃଖ କରିବା କ'ଣ, ଆସନ୍ତା ମାସରେ ଦେଖିବା। ଆଉ ଏଇଟା ହେଉଛି ଫ୍ରେଣ୍ଡ, ତା ଆଗ ଦିନ ମୁଁ ସକାଳେ ସୁଟ୍ କରିଥିଲି ଭିଡ଼ିଓ, ଦେଖନ୍ତୁ। ଏମିତି ସକାଳେ ମଧ୍ୟ ମୁଁ ଭିଡ଼ିଓ ସୁଟ୍ କରିଥିଲି, ଟିକେ ତ ଏମିତି ଗଛ ପତ୍ର
एमती ग्रीन ग्रीन कलर देखले फ्रेंड्स भल लगे मत तो से शूट करी आपण मैंने देखु एमती किसी राजस्थान व्यू मु तो सब बड़े देखा फ्रेंड्स छात पर एमती मु बुले सका संध्या बेले एमती शूट करता एमती किसी राजस्थान व्यू फ्रेंड्स गच लता पवन चलता है मो पुआ मैंने खेलुले छात से पार्टी करते तो इग्नोर करेंगे फ्रेंड्स धीरे धीरे एमती किसी गाँव